ଏବେ ତ ଆମେ ବହୁତ ଦୁର୍ନୀତି, ବହୁତ କଳାବଜାରୀ, ବହୁତ କରୋନାରେ ମୃତ୍ୟୁ ଖବର ଆମେ ଆଜି ଶୁଣିଲେ, କିନ୍ତୁ ବଡ଼ କଥା ହେଉଛି ଏସବୁ ଜିନିଷ ଶୁଣିକି ଯେମିତି ଲାଗୁଛି ଡିପ୍ରେସିଂ ମନୋଭାବ ଗୋଟେ ସୃଷ୍ଟି ହେଉଛି, କିନ୍ତୁ ଆ ଭିତରେ ଆମେ ପଜିଟିଭିଟି କେମିତି ଆଡ଼୍ କରିବା ସେଇଥିପାଇଁ ଆଜିର ଏଇ ସତେଜ ସକାଳକୁ ଆହୁରି ସତେଜ କରିବା ପାଇଁ ଆମ ସାଥିରେ ଯୋଗ ଦେଇଛନ୍ତି ଅତିଥି ଭାବେ କଣ୍ଠଶିଳ୍ପୀ ଶ୍ରୀଧର ଦାସ। ତାଙ୍କ ବିଷୟରେ ନ କହିବା ହିଁ ଭଲ, କାରଣ ତାଙ୍କ ନାଁ ହିଁ ତାଙ୍କର ପରିଚୟ, ଏବଂ ସେ ଅନେକ ସମ୍ବଲପୁରୀ ଠାରୁ ଆରମ୍ଭ କରି ଓଡ଼ିଆ ଗୀତ ଗାଇଛନ୍ତି ଏବଂ ନିଜ ପାଇଁ ଗୋଟେ ମାନେ ନାଁ ମଧ୍ୟ ରଚିଛନ୍ତି, ଗୋଟେ ଅନେକ ଲୋକ ତାଙ୍କର ମଧ୍ୟ ଫ୍ୟାନ୍ ଫଲୋଇଂ ରହିଛନ୍ତି, ତାଙ୍କର ଅନେକ ଗୀତକୁ ମଧ୍ୟ ଲୋକମାନେ ବେଶ୍ ପସନ୍ଦ କରନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା ଏବଂ ଆମର ଏଇ ସତେଜ ସକାଳକୁ ଆହୁରି ସତେଜ କରିବା। ଶ୍ରୀଧର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, ଏବଂ ଖାସ କରି ଯଦି ଆମେ ଦେଖିବା ଏଇ କରୋନା ସମୟରେ ଆଶା କରୁଛି କି ଆପଣ ନିହାତି ଭାବରେ ଭଲ ଥିବେ, ଆପଣଙ୍କ ପରିବାର ବି ଭଲ ଥିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା ଆପଣ ସବୁବେଳେ ପାଇଁ ଏମିତି ସୁସ୍ଥ ରୁହନ୍ତୁ, ନିରୋଗ ବି ରୁହନ୍ତୁ। ଶ୍ରୀଧର ଦାସ, ଆପଣଙ୍କର କଣ୍ଠରୁ ଯଦି ଦୁଇପଦ ଗୀତ ଆମେ ଶୁଣିବାନି ଏବଂ ଖାସ କରି ଆଜିର ସକାଳ ଆରମ୍ଭ କରିବାନି, ତାହେଲେ ଯେମିତି ଲାଗିବ କି ଦିନଟା ଅଧୁରା ରହିଛି। ତେଣୁ ଆପଣଙ୍କୁ ଯେହେତୁ ଆମେ ପାଖରେ ପାଇଛୁ, ଆପଣଙ୍କ ଦୁଇପଦ ଗୀତରୁ ହିଁ ଭଗବାନଙ୍କ ଉଦ୍ଦେଶ୍ୟରେ ଦୁଇପଦ ଶୁଣିବୁ, ତାପରେ ଆମ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା, ଆପଣ ସେଥିରେ ବି ଆଲୋଚନା କରିବା। ଶ୍ରୀଧର ଦାସ ନମସ୍କାର। ନିଶ୍ଚିତ ଭାବରେ ଏବେ ଯେଉଁ କରୋନା ପରିସ୍ଥିତି ଚାଲିଛି, ସମସ୍ତଙ୍କ ପାଇଁ ବହୁତ ଅସୁବିଧା, ସମସ୍ତଙ୍କ ପାଇଁ ବହୁତ ତକଲିଫ ଅଛି। ଆମେମାନେ ବି କଳାକାର ଲାଇନ୍ରେ ବହୁତ ପ୍ରୋବ୍ଲେମ୍ରେ ରହୁଛୁ ସବୁ ଜିନିଷ ପାଇଁ, ତ ଯାହା ହେଉ ଧୀରେ ଧୀରେ ସବୁ ଜିନିଷ ସଲ୍ଭ ହୋଇଯିବ। କିନ୍ତୁ ଆଜିକାଲି ଯେଉଁ ପରିସ୍ଥିତି ହେଉଛି, ମାନେ ସତ କହିବାକୁ ଗଲେ ଭୋକ ମରିବାକୁ ଭଳିଆ ବେଲ ହେଲାଣି। ତ ଆଗରୁ ବି ବହୁତ ଜିନିଷ ଆମେ କରିଛୁ କଳାକାର ଲାଇନ୍, ଯେମିତିକି ଆମ ଅର୍କେଷ୍ଟ୍ରା ଲାଇନ୍ ଥିଲା, କ୍ୟାସେଟ୍ ଲାଇନ୍ ଥିଲା, ବହୁତ ଜିନିଷ ଆମେ କ୍ୟାସେଟ୍ ଆମେ ଯେଉଁ ଏବେ ବି ରିସେଣ୍ଟ କ୍ୟାସେଟ୍ ମାନେ ବାହାରିଛି। କିନ୍ତୁ ଆଗ ଭଳି ଆମେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା, ଷ୍ଟେଜ୍ ଶୋ କରୁଥିଲୁ, ସେଭଳି ଆମେ ଜିନିଷ ପାଇଁ କରିପାରୁନୁ। ତ ସେଥିପାଇଁ ସବୁ କଳାକାରମାନେ ମୋ ସହିତ ସମସ୍ତଙ୍କର ବହୁତ ପ୍ରୋବ୍ଲେମ୍ ଗୁଡ଼ାକ ରହିଛି, ଯାହା ଦେଖିବା ଆଗକୁ କ'ଣ ହେଉଛି କେମିତି ହେଉଛି। ଭଗବାନ ଆଶୀର୍ବାଦ କଲେ, ଆଶୀର୍ବାଦ କଲେ ସବୁ ଜିନିଷ ସବୁ ଆଗ ଭଳିଆ ଠିକ୍ ଚାଲିବ। ଏବେ ମୁଁ ବୁଝିପାରୁଛି ତ ଦାସ, ଆପଣଙ୍କ କଣ୍ଠ ଭାରି ହେଉଛି, କାରଣ ଆପଣ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ଯେଉଁ ଫେସ୍ ଦେଇ ଗତି କରୁଛନ୍ତି, ଆପଣ ନୁହନ୍ତି, ଆପଣ ପରି ଅନେକ କଳାକାର ବର୍ତ୍ତମାନ ସେଇ ପରିସ୍ଥିତି ଦେଇ ଗତି କରୁଛନ୍ତି, ସେ କଥା ଆମେ ସ୍ପଷ୍ଟ ଅନୁଭବ କରିପାରୁଛୁ ଆପଣଙ୍କ କଥାରୁ, ଆପଣଙ୍କ ଚେହେରାରୁ। କିନ୍ତୁ କ'ଣ କରିବା, ଯେଉଁ ଅଦୃଶ୍ୟ ଶକ୍ତି ସହିତ ଆମର ଏ ଲଢ଼େଇ କାହାର ବି ହାତ ନାହିଁ, ସବୁ ପ୍ରକାର ଚେଷ୍ଟା କରାଯାଉଛି ଆକୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ହେଇପାରୁନି। ଯେଉଁ ପର୍ଯ୍ୟନ୍ତ ସୁଧାର ନ ଆସିଛି, ଜୀବନ ଜୀବିକାକୁ ଆମେ ବିପଦରେ ବି ପକାଇ ପାରିବାନି, ନା କ'ଣ କହୁଛନ୍ତି, ଆପଣଙ୍କର ମତ କ'ଣ ରହିବ? ଜୀବନ ଜୀବିକା ଦେଖିବାକୁ ଗଲେ ଏବେ ଯେଉଁମାନଙ୍କର ଅଲଗା ପ୍ରକାର ବିଜନେସ୍ କିଛି ଅଛି, ସେମାନେ ତ ଭଲ ଭାବରେ ଚଳିଯାଉଛନ୍ତି, କିନ୍ତୁ ଯେଉଁମାନେ ଖାଲି କଳାକାର ଲାଇନ୍ରେ ଡିପେଣ୍ଡ କରି ଚଳୁଛନ୍ତି, ତାଙ୍କ ପାଇଁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି। ଆଉ ମେନ୍ କହିବାକୁ ସରକାର ବି ଆମ ପାଇଁ କିଛି ଚିନ୍ତା କରିଲାନି, ଯଦି ସରକାର ଆମ ପାଇଁ ବି କିଛି ଭତ୍ତା ଫତା ସିଷ୍ଟମ୍ କରିଥାନ୍ତେ, ଆମେ ମଧ୍ୟ ସରକାରଙ୍କ ରେକର୍ଡ଼ରେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନୁରୋଧ କରିବୁ ଯେ ସରକାର ବାସ୍ତବିକ ଆପଣଙ୍କ କଥା ଶୁଣନ୍ତୁ, ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ତେବେ ଶ୍ରୀଯୁକ୍ତ ଦାସ, ଆମେ ଟିକେ ବେଶୀ ସିରିୟସ୍ ହେଇଯାଉଛନ୍ତି, ଆମେ ଟିକେ ଏଇସବୁ ମାହୋଲକୁ ଟିକେ ହାଲକା କରିବା, ଆପଣଙ୍କ ଗୀତରୁ ଆରମ୍ଭ କରିବା। ମୁଁ ତ ଆକ୍ଚୁଆଲି ବହୁତ ସମ୍ପ୍ରତି ଗୀତ ବି ଗାଇଛି, ଓଡ଼ିଆ ଗୀତ ଓଡ଼ିଆ ଆଲବମ୍ ବି ଚାଲିଛି ଆମର, ଆଉ ଅର୍କେଷ୍ଟ୍ରା ଲାଇନ୍ରେ ମୁଁ ବେଶୀ ପ୍ରୋସିଡ଼ କରିଛି ଆଗକୁ। ତ ଅର୍କେଷ୍ଟ୍ରା ଗୁଡ଼ାକ କରିକି ଆମର 1997-98 ଆମ ଅର୍କେଷ୍ଟ୍ରା ଆମର ଚାଲିଥିଲା, ଆଉ ସମ୍ବଲପୁରୀ ଗାନା ସେ ଗୋଟେ ଗାନା ମୁଁ ଶୁଣାଉଛି ଆପଣଙ୍କୁ, ଯେଉଁଟା ଦିଲ୍ ଦିୱାନା କ୍ୟାସେଟ୍ ଥିଲା, ଅଳ୍ପ କିଛି ଶୁଣିବି। ଦିଲ୍ ଦିୱାନା ହେଲା ନ ବନା, ତୋର ବିନେ ଲାଗୁଛି ବନା, ତୁଇ ତ ଗୁରି ମୋର ମନର ରାନୀ, କାଇଁ ଯେ କରୁଛୁ ବାହାନା। ଏଇଟା ଗୋଟେ ଆମର ଛୋଟିଆ ସଂସ୍କୃତି ଥିଲା, ଆଉ ଗୋଟେ ଥିଲା ଆମର ହାଏରେ ଏଡ଼େ ଓଡ଼ ଯବ ନାଇ ପାରେ କରି, ମୁଇଁ ତ ଗଲି ନୁ ଆଇଛେ ସହରି। ଏଇଭଳିଆ ଛୋଟ ଛୋଟ ଗୀତ ଗୁଡ଼ାକ ଆମର ସେ ଟାଇମ୍ରେ ଏତେ ଆଲବମ୍ ଫାଲବମ୍ ଆମର ନଥିଲା, ତଥାପି ସେ ବହୁତ ପୁରୁଣା ଗାନା ହେଇଛି। ଆଉ ଏବେ ରିସେଣ୍ଟଲି ଆମର ଗୋଟେ ଗାନା ଗୀତ ହେଇଛି ଆମର ଓଡ଼ିଆରେ ଆଲବମ୍ ଗୀତ, ଆଧୁନିକ ଓଡ଼ିଆ ଆଧୁନିକ ଗୀତ, ଝିଅ ନା ପରି ସେ ତ ରାଜକୁମାରୀ, ତ
प्रथम देखा रे मन मो कला चोरी अरे ना तार जानी गा तार देखनी ना तार जानी गा तार देखनी के भी देखा है बसे पुणी झियो ना पोरी से तो राजकुमारी। तो ये भलिया गीत गुड़ाक आम कर ସେଟା ଯେତେ ଗୀତ ଆପଣ ଗାଇଛନ୍ତି ତା ଭିତରୁ ସବୁଠୁ କେଉଁଟା ହିଟ୍ ଥିଲା ଆପଣଙ୍କ ହିଟ୍ ଆପଣଙ୍କ ହିସାବରେ ଆପଣଙ୍କର କେଉଁ ଗୀତଟା ବେଶୀ ମାର୍କେଟ ନେଇଥିଲା? ମାର୍କେଟ ଆମର ଦିଲ ଦିବାନା ଗୀତର ଯେଉଁ କହିଲି ମୁଁ ଦିଲ ଦିବାନା ହେଲାନ ବନା ତୋର ବି ନେ ଲାଗୁଛେ ବନା ମୋର ସମ୍ପୂର୍ଣ୍ଣ ଗୀତଟା ମାନେ ଦେଖନ୍ତୁ ଆମର ବେଳକୁ ଆମେ 2000 ମସିହାରେ ଆମେ ସେସବୁ ଜିନିଷ କରିଥିଲୁ ସେତେବେଳେ ଆଲବମ୍ ଫାଲବମ୍ ଏତେ ଟିକେ ଫେସିଲିଟିସ୍ ନଥିଲା ସେଥିପାଇଁ ହେ ଭଳିଆ ଟିକେ ଫେମସ୍ ଆପଣଙ୍କ ମତରେ କ'ଣ ଲାଗୁଛି ଏବେ ଯେମିତି ମ୍ୟୁଜିକ୍ ଆଲବମ୍ ବହୁତ ଚାଲିଛି ଯେହେତୁ କୋଭିଡ୍ ପାଇଁ କା କୋଉଠି କିଛି ସୁଟିଂ ହେଇପାରୁନି ବେଶୀ ଫୋକସ୍ ଲୋକ କରୁଛନ୍ତି ବା ଯେଉଁମାନେ କଳାକାର ରହିଛନ୍ତି ମ୍ୟୁଜିକ୍ ଆଲବମ୍ କରି ତ ସେ ସେଇଭଳି କିଛି ପ୍ରୋସେସ୍ ଆପଣ ଆରମ୍ଭ କରିଛନ୍ତି କି କମ୍ ସେ କମ୍ ମାନେ ୟୁଟ୍ୟୁବ୍ରେ ହେଉ ବା ଯେକୌଣସି ସୋସିଆଲ୍ ମିଡ଼ିୟମ୍ରେ ହେଉ କି ଗୀତକୁ ପବ୍ଲିଶ୍ କରାଯାଇପାରିବ ରିଲିଜ୍ କରାଯାଇପାରିବ ନିଶ୍ଚୟ ଏବେ ତ ଆମର ୟୁଟ୍ୟୁବ୍ରେ ଏଇ ଗୀତଟା ମୋର ଯାହା ଚାଲିଛି ଓଡ଼ିଆ ଗୀତରେ ଚାଲିଛି ଯେଉଁଟା ଏବେ ମାନେ ଗାଇଲି ମୁଁ ଏବେ ଆଉ ଆକୁ ବି ଆମର ବହୁତ ପ୍ରୋବ୍ଲେମ୍ ମାନେ ପ୍ରୋଗ୍ରାମ୍ ଗୁଡ଼ାକ ଥିଲା ୟୁଟ୍ୟୁବ୍ରେ ଚ୍ୟାନେଲ୍ରେ ଅଛି ଆମର ଷ୍ଟାର୍ ମେକର୍ ଯେଉଁ ଚାଲିଛି ଗୋଟେ ସେ ଷ୍ଟାର୍ ମେକର୍ରେ ବହୁତ ଗୀତ ଆମର ଚାଲେ ଆଉ ମାନେ ପାର୍ଟି ଫାର୍ଟି ସୋରୁମ୍ ଷ୍ଟାର୍ ମେକର୍ ବି ଚାଲେ ବହୁତ ଗୀତ ଆଉ ୟୁଟ୍ୟୁବ୍ର ବହୁତ ଆକୁ ପ୍ରୋଜେକ୍ଟ ଆମର ପ୍ରୋଜେକ୍ଟଟା ରହିଯାଇଛି ଆମର ତ କିଛି ସୁଟିଂ ଫୁଟିଂ କରିପାରିନୁ ଏବେ ଆହୁରି ପ୍ରୋଜେକ୍ଟ ଅଛି ଆମର ଦର୍ଶକଙ୍କୁ ମଧ୍ୟ ଶୁଣାଇବା ଆମ ସକାଳକୁ ଆହୁରି ସତେଜ କରିବା ଆମେ ଆପଣଙ୍କୁ ଆମ ନିକଟରେ ପାଇଛୁ ଯେତେବେଳେ ଆପଣଙ୍କର ଗୀତ ତ ଶୁଣିବୁ ଟିକେ ଆପଣଙ୍କ ପରିବାର ବିଷୟରେ ଜାଣିବାକୁ ଚାହିଁବୁ ଘରେ କିଏ କିଏ ସବୁ ଅଛନ୍ତି ଫ୍ୟାମିଲି ସପୋର୍ଟ କେମିତି ମିଳେ ଏବଂ ଯେହେତୁ ଲକଡାଉନ ରହିଛି ସମସ୍ତଙ୍କୁ ଘରେ ରହିବାକୁ ପଡ଼ୁଛି କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି ମୋ ଘରେ ବାପା ତ ମୋର ଏକ୍ସପାୟର୍ କଲେନି ବାପା ନାହାନ୍ତି ମା ଅଛନ୍ତି ଆଉ ମୋ ମିସେସ୍ ମୋର ବଡ଼ ଭଉଣୀ ଅଛି ଯେଉଁଟା କି ଯିଏ ବାହା ହେଇନି ଏବେ ଘରେ ଅଛି ସେ ଆଉ ମୋ ଦୁଇଟା ଛୁଆ ଅଛନ୍ତି ଦୁଇଟା ପୁଅ ଆଉ ଛୋଟ ପରିବାର ସୁଖୀ ପରିବାର କୁହନ୍ତୁ ଆଉ ଆମର ତ କିଛି ଏମିତି ମାନେ ବଡ଼ କିଛି ଇନକମ୍ ବି ଆମର ଏମିତି ଭଳିଆ ନାହିଁ କି ଆମର ପିତୃକ ପ୍ରପତ୍ତି ବି ନାହିଁ ସେଇଭଳିଆ ଜିନିଷ ଆମେ ଛୋଟ ମୋଟ ପରିବାର ହିସାବରେ ଛୋଟ ହିସାବରେ ମିଡ଼ିଲ୍ କ୍ଲାସ୍ ଧରନ୍ତୁ ସେଇଭଳିଆ ଚାଲିଛି ମାନେ ଆଜି ହ୍ୟାଣ୍ଡ ଟୁ ମାଉଥ୍ ହିସାବରେ ଚାଲେ ଆମର ଏମିତି କିଛି ନାହିଁ ଘୋଳାକାରୀ ଲାଇନ୍ରେ ଯାହା ହୁଏ ଆମେ ସେଟାକୁ ଇଏ କରିକି ବେସ୍ କରିକି ଚାଲୁ ଆଉ ଘରେ ବହୁତ ମୋତେ କଳାକାରୀ ଲାଇନ୍ରେ ମୋତେ ବହୁତ ସପୋର୍ଟ କରନ୍ତି ଘରେ ମୋ ୱାଇଫ୍ ହେଲା ମୋର ବଡ଼ ଭଉଣୀ ବି ମାନେ ମୋ ବହୁତ ପସନ୍ଦ ତାଙ୍କର ଯେ ମୁଁ ସବୁ ଜିନିଷରେ ଆଗକୁ ବଢ଼େ କେମିତି ଗଣ ଗଣ ଗୀତ ଗାଇକି ବହୁତ ସପୋର୍ଟ କରନ୍ତି ମାନେ ତାଙ୍କ ପ୍ରତି ମୋର କିଛି ଇଏ ନାହିଁ ଆଗରୁ ବି ବାହା ଆଗରୁ ବି ମୋ ମାଆ ଭଉଣୀ ବହୁତ ସପୋର୍ଟ କରୁଥିଲେ ଏବେ ବି ମା ବାହା ହେଲା ପରେ ବି ମୋ ୱାଇଫ୍ ବି ବହୁତ ସପୋର୍ଟ କରେ ସେଥିପାଇଁ କିଛି ନାହିଁ ଆଉ ଚଳିବାଟା ସେଇଭଳିଆ ଚଳୁଛୁ ଆଉ କ'ଣଟା ଫ୍ୟାମିଲି ସପୋର୍ଟ ଥିଲେ ହିଁ ଜଣେ ଆଗକୁ ଯାଇପାରନ୍ତି ଏବଂ ସପୋର୍ଟ ରହିବା ବି ଦରକାର ଏହା ଆଗକୁ ମଧ୍ୟ କାମରେ ଆସିବ ନିହାତି ଆପଣ ଯେମିତି କହୁଥିଲେ ଆପଣଙ୍କ ୱାଇଫ୍ଙ୍କ କଥା କୁହନ୍ତୁ ପରିବାରର ବେଶ ସପୋର୍ଟ ଆପଣଙ୍କୁ ମିଳେ ତେବେ ଶ୍ରୀଯୁକ୍ତ ଦାସ ଆଉ ଏକ ଗୀତ ମଧ୍ୟ ଶୁଣିବ ଆପଣଙ୍କୁ ମୁଁ ଗୋଟେ ଲୋକଙ୍କ ପାଇଁ ସମାଜ ପାଇଁ ମୁଁ କିଛି କହିବାକୁ ଚାହେଁ ଗୀତ ମାଧ୍ୟମରେ ଯେଉଁଟା ଏ ପରିସ୍ଥିତି ଏବେ ଚାଲିଛି ଜିନ୍ଦଗୀ କି ଏହି ରୀତ ହୈ हार के बाद ही जीत है जिंदगी की यही रीत है हार के बाद ही जीत है थोड़े आंसू है थोड़ी खुशी आज गम है तो कल है खुशी जिंदगी की यही रीत है हार के बाद ही जीत है मान आई जो असुविधा अच्छी आम निश्चित रूप आगे भल हम समस्त माँ संभले
श्रीजगन्नाथ द्वार सब जिन सुधरी जो पुणि आग भाया सब निश्चित भाव हम सेटा मुझे समाज को ए चाहिए निहाती भाव में समस्ते यह ही आशा करती जो परिस्थिति दी आम समस्ते गति करे एमें केमती बाहर सबकि सठिक हे कोरोना केमती विश्व विदाय नब नॉर्मल लाइफ हम स्वाभाविक को आम फेर समस्ते से प्रार्थना करता शेष खाली ये आपठी जानपे चाहिए कि बर्तमान जो स्थित गति करें आप प्रथम ही जिते आम आलोचना आरंभ कले आपले कि कलाकार मैंने बेस हैरान होती तो आप देखिए कि म्यूजिक आलबम तो चलुच्छे संगीतकार तो मानने संगीत जो मैंने गाय कथा गायक आप गायक सुजोग भी पाते आउ कौन असुविधा रही जोटा कि आप चाहते कि आप किसी पदक्षेप नि जाऊ कि आपकृत होते कोरोना समय जो भाव में रोजीरोटी ठप हो जाए सेगुड़ी जमी ठीक भाव में चल घर चलीपर से कौन आप चाहते कि प्रकार सुविधा आप दरकार देखो मेन जिनस हूँ से गोटे जिन तो जो जहाँ जो लाइनटा मानते जी धरतु स्टेज प्रोग्राम कला जी तार लाइनटा स्टेज लाइन गला जी आलबम कला तार लाइनटा आलबम बाड़े गला किंतु एबे कौन हो देखो स्टेज प्रोग्राम भी बंद आलबम सुटिंग भी बंद अलग प्रकार जोटा कौटा जो अलग अलग जगह जो ये कराए परफॉर्मेंस दिया हुए सब जिन बंद हो तापर आम जो जगह सुटिंग करवा कि जो जगह किसी प्रोग्राम भी करवा गैदरिंग हो से जगह से पूरा पूरी बंद तो अलग रास्ता आम कौन अच्छे देखो से जिन जोटा जी धरतु जहाँ पाखे जो जिन अच्छे से यूज कर अलग जिन यूज कर पार्बन जनतु स्टार्टिंग एक रु पाँच जन पड़ा पाँच एक रु सीरीयली पाँच तक पड़े सी एक रु आठ को जापरबनि डायरेक्ट से भाया जिनस जे जो लाइन अच्छे से हटा दी दुई वर्ष भितर कि चेंज कर चेंज करहबन कौ जिन आमर जो अच्छे पब्लिक रिलेसन आम बेसी मैक्सीम दरकार पब्लिक ना अडियस ना आम कि समस्त आशीर्वाद हूँ सब जिन दूर हो जाऊ जोटा रेगुलर एज यूजुआल थी से भाया जिन चलूता हाँ तापर जो ये कहली मुझे आगु जे गवर्नमेंट को किसी जो सुविधा हाँ तो से भाया सुविधा जो भत्ता फत्ता है कि कौ भाया गोटे किसी बस रहा भाया है से जिन आशा कर दास आशा कर कि आपंकर जहाँ भी डिमांड रही कलाकार मैंने उपकृत हो पारे सरकार टी से दिगरे ध्यान दिंतु ताद्वारा कलाकार मैंने उपकृत हे आटलिस्ट कम से कम ये कॉविड समय से जो असुविधा दे गति करूँ टे मुक्ति मिले निवेदा नि तेरे श्रीजुक्त दास आम तो आलोचना करूँ आप गीत शुणुलु आप सब गीत स्टेज परफर्म कर सब अधिक लोकप्रिय होता से गीत शुणा चाहिए मानने जो आलबम गीत आलबम गीत एक्चुअली हमर एल्बम बेसी हेनी आमे संबलपुरी गोटे गीत सुनबा से दास संबलपुरी गोटे मीठा भाषा एवं संबलपुरी दर्शक मध्ये हमर ढेर अधिकार रहिछंती जेहेतु आपण मते संबलपुरी गीत गाइछंती निजे मध्ये आपण पश्चिम ओडिसा बासी तो गोटे संबलपुरी गीत होई जनिस्त भाबरे शेषरे एटलिस्ट गोटे चीयरफुल गीत जेमते समस्त को ये दुख समय रे गोटे स्मित हास्य समस्त को चेहरा रे आसीबो संबलपुरी गीत जोटा हुए आम एक्चुअली मुझे बेस संबलपुरी गीत गाए बहुत कम गाई जो कहली दिल दीवाना है हाई रे अरो जब है हाई रे विशाखा जोटा गाई आम से दिल दीवाना ही मुझे गाई दौर आउ थे कहीं से गीत मोर बेस चल रहा दिल दीवाना है तो गुरी मोर मन रानी काजे करुछु बहाना तोर बिना छीना छीना ई मन जमुना तोर बिना छीना छीना ई मन जमुना दिल दीवाना हेला न बोना तोर बिने लागुछे बोना तुई तो गुरी मोर मनर रानी काजे करुछु बहाना आम आशा करवा किसी गीत आग को आम शुणु आपण मुहर आपणकर जो जो भाई भाव में ठप हो जाए सब कार्यक्रम ता ठीक से चलू सरकार भी किसी आपण करूँ आम यह ही आशा करवा बहुत बहुत धन्यवाद आप आसले आम सत्य सकाल जोगदे आम सहित आलोचना भी कले।
ନିହାତି ନୀଳିମା, ଆମେ ଯେମିତି ପ୍ରତିଦିନ ସତେଜ ସକାଳେ ଜଣେ ଜଣେ ଅତିଥିଙ୍କୁ ଆଣନ୍ତି ଏବଂ ଆମ ସକାଳକୁ କେମିତି ଆହୁରି ସତେଜ କରାଯିବ, କାହିଁକି ନା ଆମେ ଦିନ ପ୍ରତିଦିନ ନ୍ୟୁଜ୍ ସହିତ କନେକ୍ଟେଡ଼ ଥାଆନ୍ତି, ବିଭିନ୍ନ ଖବର ପ୍ରସାରଣ କରିଥାନ୍ତି, ଆରି ମଧ୍ୟରେ ଲାଇଫ୍ରେ ଟିକେ ଚେରପ୍ ବି ଦରକାର ନୀଳିମା, ତେଣୁକରି ସକାଳକୁ କେମିତି ଏଣ୍ଟରଟେନିଂ ହେଇପାରିବ, କେମିତି ସତେଜ ହେଇପାରିବ, ସେଥିପାଇଁ ଆମେ ପ୍ରତିଦିନ ସତେଜ ସକାଳରେ ଅତିଥି ଆଣିଥାନ୍ତୁ, ଏ ପ୍ରତିଦିନ ଆମେ ଆଣିବୁ ମଧ୍ୟ ଆଗକୁ। ତେବେ ସମୟ ସରିଛି, ସତେଜ ସକାଳକୁ ଏଇଠି ରଖୁଛୁ, ନମସ୍କାର।